करो, तो पंचम अध्याय रेतिवा धर्म संस्कार आंदोलन एवं आंचलिक संस्कृत विकास अध्याय टी समाप्त हो जाइतिला। या पूर्व आमे तल प्रश्न संक्षिप्त प्रश्न 2 नंबर 3 नंबर एवं 4 नंबर संबलित प्रश्न गुड़िक उत्तर आलोचना कर सारी। आज मु तुमको 1 नंबर थिबा प्रश्नवल उत्तर गुड़िक कह। 1 नंबर से निम्नलिखित प्रश्न गुड़ उत्तर दि। भक्ति और सूफी धर्म प्रचार होबार कारण गुड़िक कौन? देखो पे भक्ति और सूफी धर्म प्रचार हबार कौन सब कारण थिला से कथा जानवा। ମଧ୍ୟଯୁଗରେ ଇସଲାମ ଓ ହିନ୍ଦୁ ଧର୍ମର ପ୍ରଭାବ ପରସ୍ପର ଉପରେ ପଡିଥିଲା। ଏହାଫଳରେ ହିନ୍ଦୁ ଓ ମୁସଲମାନ ସନ୍ଥମାନେ ଧର୍ମ କ୍ଷେତ୍ରରେ ରହିଥିବା ଜଟିଳତାକୁ ଦୂର କରିବା ପାଇଁ ଚେଷ୍ଟା କରିଥିଲେ। ଏହା ଭକ୍ତି ଓ ସୁଫି ଆନ୍ଦୋଳନକୁ ଜନ୍ମ ଦେଇଥିଲା ଏବଂ ଏଥିପାଇଁ ଭକ୍ତି ଓ ସୁଫି ଧର୍ମ ପ୍ରସାର ପ୍ରଚାର ହୋଇଥିଲା। ଖ ଭକ୍ତି ଆନ୍ଦୋଳନର ସାର କଥା ଗୁଡିକ କଣ? 1 नंबर खरे देख भक्ति को मुख्य आधार थिला। भक्ति आंदोलन मुख्य जिनिष भक्ति आंदोलन संत माने थिले कबीर नानक श्री चैतन्य से माने साधारण कहते ईश्वर एक एवं तांको उपरे कलह न करी तांको प्रेम करिबा उचित एवं ईश्वर को पाइबा पाई ভক্তি একমাত্র মাধ্যম বলে সেমানে কৌতিলে এবং সেমানে ছুঁয়া ছুঁয়া সান বড় ভেদভাব মধ্য দূর করে। এগুলো কথা হলো ভক্তি আন্দোলন সার কথা। ভক্তি ধর্মর প্রচারক মানকর নাম লেখ। গৌর অছি ভক্তি ধর্মর প্রচারক মানকর নাম কেউ মানে ভক্তি ধর্ম প্রচার করতে পেলে আমি জানবা। ভক্তি ধর্মর প্রচারক মানে হলে কবির ନାନକ ତାପରେ ହେଲେ ଶ୍ରୀ ଚୈତନ୍ୟ ନାମଦେବ ତୁକାରାମ ଜ୍ଞାନେଶ୍ୱର ମୀରାବାଇ ଇତ୍ୟାଦି ଏମାନେ ହେଲେ ଭକ୍ତି ଧର୍ମର ଆମର ପ୍ରଚାରକ ହେଲ ପିଲାମାନେ ଭକ୍ତି ଧର୍ମ ପ୍ରଚାରକ ମାନେ ଥିଲେ କବୀର ନାନକ ଶ୍ରୀ ଚୈତନ୍ୟ ନାମଦେବ ତୁକାରାମ ଜ୍ଞାନେଶ୍ୱର ମୀରାବାଇ ଇତ୍ୟାଦି। ଓ ସୁଫି ଧର୍ମ କେଉଁମାନେ ପ୍ରଚାର କରିଥିଲେ? ସୁଫି ଧର୍ମ ମୁସଲମାନ ମାନଙ୍କ ମଧ୍ୟରେ ପ୍ରଚାର ହେଇଥିଲା ପିଲାମାନେ ତାହେଲେ ଘର ଉତ୍ତର ଦେଖ। ସୁଫି ଧର୍ମ ପ୍ରଚାର କରିଥିଲେ ଖ୍ୱାଜା ମଇନୁଦ୍ଦିନ ଚିସ୍ତି, ଶେଖ ନିଜାମୁଦ୍ଦିନ ଆଉଲିଆ, ବାବା ଫରିଦ, ଶାହା ଆଲାମ ବୁଖାରୀ, ବାହାଉଦ୍ଦିନ କାଜାରିଆ, ଶେଖ ସିଆଉଦ୍ଦିନ ଇତ୍ୟାଦି। ତାପରେ ଦେଖ ଭକ୍ତି ଅସୁଫି ସୁଫି ଧର୍ମ ପ୍ରଚାରର ଫଳାଫଳ କଣ ଥିଲା? ଏ ଧର୍ମ ପ୍ରଚାରିଲା ତାର ଫଳାଫଳ କଣ ଥିଲା? ଭକ୍ତି ଓ ସୁଫି ଧର୍ମ ପ୍ରଚାରର ଫଳ ସ୍ୱରୂପ ଏହା ହିନ୍ଦୁ ଓ ମୁସଲମାନ ମାନଙ୍କୁ ପରସ୍ପର ପ୍ରତି ନିକଟବର୍ତ୍ତୀ କରିପାରିଥିଲା। ସେକେଣ୍ଡରେ ଦ୍ୱିତୀୟରେ ହେଲା ନୂତନ ଏକ ସଂସ୍କୃତିର ବିକାଶ ହେଲା, ମିଶ୍ରିତ ସଂସ୍କୃତି ଆମର ହିନ୍ଦୁ ଏବଂ ପାରସ୍ପରିକ ସଂସ୍କୃତିର ମିଶ୍ରଣରେ ନୂତନ ସଂସ୍କୃତିର ବିକାଶ ଘଟିଲା। ତୃତୀୟରେ ଜାତି ପ୍ରଥାର ଉଚ୍ଛେଦ ଘଟିଲା ଏବଂ ଚତୁର୍ଥରେ ସମସ୍ତଙ୍କ ମଧ୍ୟରେ ଏକତା ପ୍ରତିଷ୍ଠା ହୋଇପାରିଥିଲା। ଏଗୁଡ଼ିକ ହେଲା ଭକ୍ତି ଓ ସୁଫି ଧର୍ମର ପ୍ରଚାରର ଫଳାଫଳ। ଗ ମଧ୍ୟଯୁଗରେ ଆଞ୍ଚଳିକ ଭାଷା ଆଉ ସାହିତ୍ୟର ବିକାଶ କାହିଁକି ହୋଇଥିଲା? ଚୋର ଦେଖ ମଧ୍ୟଯୁଗରେ ଆଞ୍ଚଳିକ ଭାଷା ସାହିତ୍ୟର ବିକାଶ ହେବାର କାରଣ ହେଲା ଭକ୍ତି ଧର୍ମ ଆନ୍ଦୋଳନର ପ୍ରଭାବ ଫଳରେ ଏସବୁ ହେଇପାରିଥିଲା। ଧର୍ମବାଣୀକୁ ବିଭିନ୍ନ ଭାଷାରେ ପ୍ରଚାର ହେଲା ଏଥିପାଇଁ ଭକ୍ତି ଧର୍ମ ଆନ୍ଦୋଳନର ପ୍ରସାର ବା ପ୍ରଚାର ହେଇପାରିଥିଲା ବା ବିକାଶ ହେଇଥିଲା। ଛ ଚିତ୍ରକଳାର ବିକାଶ ମଧ୍ୟଯୁଗରେ କିପରି ହେଇଥିଲା? ଚିତ୍ରକଳାର ବିକାଶ ମଧ୍ୟଯୁଗରେ ଖୁବ ଭଲ ଭାବରେ ହେଇପାରିଥିଲା। ସେହି ସମୟରେ କାନ୍ଥ ମାନଙ୍କର ବଡ ବଡ ଚିତ୍ର ଅଙ୍କା ଯାଉଥିଲା ଏବଂ ଏହି ଚିତ୍ର ଗୁଡିକୁ ରଙ୍ଗ ଦେଇ ଆକର୍ଷିତ ବା ଆକର୍ଷଣୀୟ କରାଯାଉଥିଲା। ସେହି ରଙ୍ଗ ଭିତରେ ନାଲି ଏବଂ ଗାଢ ନୀଳ ରଙ୍ଗ ବ୍ୟବହୃତ ହେଉଥିଲା। ତାପରେ ଭାରତୀୟ ଏବଂ ପାର୍ସୀ କଳାର ମିଶ୍ରଣ ଏହି ସମୟରେ ହେଇପାରିଥିଲା।
ତାହେଲେ ଛଅ ସରିଲା ପିଲାମାନେ ବର୍ଗେଜ ସଙ୍ଗୀତ କଳା ବିକାଶ ପାଇଁ ମଧ୍ୟଯୁଗରେ ନିଆଯାଇଥିବା ପଦକ୍ଷେପ ଗୁଡ଼ିକ ଲେଖ। ସଙ୍ଗୀତ କଳାର ବିକାଶ ପାଇଁ ମଧ୍ୟଯୁଗରେ ବିଭିନ୍ନ ସଙ୍ଗୀତଜ୍ଞ ମାନେ ବା ରାଜାମାନେ ମଧ୍ୟ ଏହାର ପଦକ୍ଷେପ ନେଇଥିଲେ। ଏହି ସମୟରେ ଅମୀର ଖୁସରୁ କବାଲି ସାହାଯ୍ୟରେ ସଙ୍ଗୀତ କଳାର ବିକାଶ ଘଟାଇଥିଲେ ଏବଂ ଭକ୍ତି ଧର୍ମରେ ଗୀତ ଗୁଡ଼ିକୁ କୀର୍ତ୍ତନ ମାଧ୍ୟମରେ ଶାସ୍ତ୍ରୀୟ ସଙ୍ଗୀତର ବିକାଶ ମଧ୍ୟ ଏହି ସମୟରେ ହେଇଥିଲା। ଏହି ସମୟରେ ଭକ୍ତି ସଙ୍ଗୀତ ବିକାଶ ପାଇଁ ବିଭିନ୍ନ ବାଦ୍ୟଯନ୍ତ୍ରର ବିକାଶ ଘଟିଥିଲା, ସେଗୁଡ଼ିକ ମଧ୍ୟରେ ସିତାର, ସାରଙ୍ଗୀ, ତାବଲା ଇତ୍ୟାଦି ଥିଲା। ଏହି ସମୟରେ ମଧ୍ୟ ଆକବରଙ୍କ ଦରବାରରେ ଜଣେ ବିଶିଷ୍ଟ ସଙ୍ଗୀତଜ୍ଞ ଥିଲେ, ତାଙ୍କ ନାଁ ହେଲା ତାନସେନ। ଏହିପରି ଭାବରେ ସଙ୍ଗୀତ କଳାର ବିକାଶ ମଧ୍ୟଯୁଗରେ ହେଇପାରିଥିଲା। ଧନ୍ୟବାଦ ପିଲାମାନେ, ମୁଁ ଏହି ଅଧ୍ୟାୟଟି ସମ୍ପୂର୍ଣ୍ଣ ଭାବରେ ଶେଷ କରିଛି। ଏହାପରେ ଆମେ ଆଉ ଏକ ନୂତନ ଅଧ୍ୟାୟକୁ ଏହାର ପରବର୍ତ୍ତୀ କ୍ଲାସ୍ ଅନଲାଇନ୍ କ୍ଲାସ୍ରେ ଯିବା। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।